ସାଙ୍ଗମାନେ ଆଜି ମହାଶିବରାତ୍ରି ମାନେ ଜାଗର। ଚାଲ ଭୋଳା ବାବାଙ୍କ ଦର୍ଶନ କରିବା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଟି ଆଜି ମହାଦେବଙ୍କ ଦର୍ଶନ କରିବା। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗେ ଭିଡିଓ ଲାଇକ୍ ସେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ରାତି ପାହିଲେ ରାତି ପାହିଲେ ଜାଗର ଭୋଳା ମନ୍ଦିର ଲାଗିବ ଭିଡ। ଅଇଲା ଲତ୍ୟା ଅଲେ ଲାତି ପାଇକି ତକାଲାନି ତକାଲାଇକି ମହାଦେବଙ୍କ ପାଖରେ ଲୋକ ଦର୍ଶନ କରିବାକୁ ଆସିଲାନି ତୋଲା ଆଲି ଲାତି ପାଇଲି ଆଉ ବେକାଲା ପିଲା ତ ଆଲେ ତିଗଲା ମହାଦେବଙ୍କ ଦର୍ଶନ କଲି ପଳେଇ ତାହେଲେ ନହେଲେ ବିଲ ହେଇଯିବ ତତେଲେ ମତେ କହିବୁନି ବୁଝିଲୁ। ହଉ ତାନେ ଚାଲେ ଶୀଘ୍ର ଦର୍ଶନ କରି ପଳେଇବା। ନାଇଁ କଣ କହୁଛୁ? ଆଲେ ଆଲେ ପତାଲତି କଲ ତାହେଲେ ତିଗଲା ତାହେଲେ ହରେ ଜଟିଆ ମହାଦେବଙ୍କ ଦର୍ଶନ କରିବାକୁ ଆସିଥିଲେ କୁଆଡେ ସିଆଡେ ଯାଉଛୁ ମ? କଣ କରିବା କହିଲ? ଅରେ ବଂଶୀ ଆରେ ଖାଲି ମହାଦେବଙ୍କୁ କଣ ଦର୍ଶନ କରିବୁ? ଆରେ ଠାକୁରଙ୍କ ତ କିଛି ଭୋଗ କରିବୁନି? ହଁ ରେ ଜଟିଆ ମୁଁ ପୁରା ଭୁଲି ଯାଇଥିଲି ଆଉ ଭକ୍ତିରେ ପୁରା ଉପୁଟୁପୁ ହେଇଗଲି ରେ ବାପା। ହଁ ମ ଚାଲେ ଶୀଘ୍ର ଭୋଗ ନେଇ ଆସି ଠାକୁରଙ୍କ ତ ଟିକେ ଭୋଗ କରିବା ନା ଆଉ। ହଁ ରେ ଜଟିଆ ଆମେ ଆସିବା ଲେଟ୍ କରିଦେଲେ ମ। ନନା ଆଜି କଣ ଠାକୁରଙ୍କ ଅଭିଷେକ କଲେଣି ଆମେ କଣ କରିବା କି ରେ? ଠାକୁରଙ୍କ କତିକି ଆସିଛୁ ପରା ଏତେ ତରବର କାହିଁକି ହଉଛୁ? ଆରେ 5 ମିନିଟ୍ ଠିଆ ହେଲେ କଣ ଭାସିଯିବ? ହଁ ରେ ଜଟିଆ କିଛି ଭାସିବନି ମୋ ବାଛୁରୀ ସାଣେ କ୍ଷୀର ପିଇଯିବ ରେ ବାପା। ବଂଶୀ ଠାକୁର ପାଖକୁ ଆସି ଘର କଥା ଚିନ୍ତା କରୁଛୁ ତୋତେ ଆଉ ପାରି ହବନି। ଆରେ ଡାଙ୍ଗ ଆରେ ଆଗକୁ ପରୀକ୍ଷା ଆସୁଛି ଆଉ ମହାଦେବଙ୍କୁ ଦର୍ଶନ କର ଆଉ ପରୀକ୍ଷାରେ ମହାଦେବ ପାସ କରିଦେବେ। ନହେଲେ ନାଖିକି ରହିଥିବୁ ରେ ପୁଅ। ହଁ ନେଉଳ ଭାଇ ମୁଁ ସେଇ କଥା ମହାଦେବଙ୍କୁ ଜଣେଇବାକୁ ଆଇଛି ଆଉ। ହେ ପ୍ରଭୁ ମତେ ଏଇଥର ପାସ କରିଦିଅ ତ ମୋ ପାଖରେ 10ଟା ନଡିଆ ବାଡେଇବି ଆଉ। ପାଖରୁ ଫଟୋରେ ସବୁ ମୁଁ ଆଗେ ମହାଦେବଙ୍କୁ ଦର୍ଶନ କରିବି ମୋ ଛଡା ଆଉ କେହି ଆଗେ ଦର୍ଶନ କରିପାରିବେ ନାହିଁ। ହେଇ ନନା ମୋର ଆଗେ ଭଲିକି ପାଠ କର ଯେମିତି ମୋ ଘରେ ପୁଳାଏ ଧନ ସମ୍ପତ୍ତି ବଢିବ ରେ। ଆର ବର୍ଷକୁ ଠାକୁରକୁ ଗୋଟା ବଡ ଜିନିଷ କଣ ଦେବି। ଆରେ ହୟ ଦାଦି ତମେ କେବେଠୁ ମନ୍ଦିର ଆସିଲାଣି ମ? ଆଜି ମହାଦେବଙ୍କୁ ବର ମାଗିବାକୁ ପଳେଇଛନ୍ତି। ଯାହା କହୁଛ କୁହ ମତେ ଯେତେ ପକେଇଲେ ମାକେ ମୁଁ ସେଇ ଦର ପୁରା କାଠେ ମ। ବେଶୀ କଥାବାର୍ତ୍ତା କରୁଛୁ ମୋ ମୁଣ୍ଡ ଖରାପ କରନି। ଆଜି ମୁଁ ଉପାସ କରୁଛି ବେଶୀ ଝଗଡା କରିପାରିବି ନାହିଁ। ମୋର ଯଦି କିଛି ହେଇଯିବ ମେଡିକାଲ ନେଇକି ଯିବୁ ଏତେ ଟଙ୍କା ଦେଖା ନାହିଁ। କାଲିକି ମୋ ସାଙ୍ଗରେ ଝଗଡା କରିବୁ। ବାପା ତମେ ଏଠି ଝଗଡା କରୁଥାଅ ଦୋକାନରେ ଷଣ୍ଢ ପଶି ଖାଇଗଲାଣି। ନିଆନଗା ଦୋକାନରେ ଷଣ୍ଢ ପୁରେଇ ଖୋଇଦେଲା ରେ। ଗଲା ମୋର ସବୁ ଜିନିଷ ବର୍ବାଦ ହେଇଗଲା। ହାତରେ ଠାକୁର ଦର୍ଶନ ବି କରେଇ ଦଉନାହାନ୍ତି। ନନା ଭାଇ ଭୋଗ ରହିଲା ଘରକୁ କରି ପଠେଇଦବ ରେ। ଭୀମା ଯେ ନନା ଭୋଗ କରିଦେବେ ନେଇକି ଯାଅ। ସେ ଭୋଗ କଥା ମତେ କହନି ମୋର କୋଟି ଟଙ୍କା ନଷ୍ଟ ହେଇଗଲା ରେ। କା ମୁଣ୍ଡ ଧରି କାନ୍ଦିବି ତୁ ତୋର ଭୋଗ ଖାଇଦେ। ଆପଣ ମାନେ ତ ଗୋପାଳେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଇଏ ହଉଛନ୍ତି ପାତାଳ ଫୁଟ ଗୋପାଳେଶ୍ୱର ମହାଦେବ। ଏକମାତ୍ର ଯାହା ମାନସିକ କଲେ ସବୁ ପୂରଣ ହୁଏ। ଆସ ଆମ ମା ଝାଡେଶ୍ୱରୀ ଦେବୀଙ୍କ ଦର୍ଶନ କରିବେ। ଜୟ ମା ଝାଡେଶ୍ୱରୀ ଦେବୀ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ କ୍ଲିକ୍ କରନ୍ତୁ। ଆମର ଯେତେବେଳେ ଭିଡିଓ ଅପଲୋଡ କରାଯିବ ସର୍ବପ୍ରଥମେ ଆପଣ ମାନଙ୍କ ନୋଟିଫିକେସନ ଯିବ। ସାଙ୍ଗମାନେ ଆଜି ଜାଗରରେ ଯଦି ଆପଣ ମାନେ ଶିବ କୃପା ଲାଭ କରିଥାନ୍ତି ଆମ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ହଲ ହଲ ମହାଦେବ।